ହ୍ୟାଲୋ, ଆପଣମାନେ ଦେଖୁଛନ୍ତି ଆଜିର ଓଡ଼ିଶା ନ୍ୟୁଜ୍। ଆଜି ଭୁବନେଶ୍ୱର ନୂଆ ରାସ୍ତା ବିକାଶ ଉପରେ ମିଟିଂ ହୋଇଛି। ସ୍ମାର୍ଟ ସିଗ୍ନାଲ ଲଗେଇବା ପ୍ରସ୍ତାବ ଆସିଛି। ଟ୍ରାଫିକରେ ଲୋକ ଅସୁବିଧା ହ୍ରାସ ପାଇବ ବୋଲି କହିଛନ୍ତି। ଅଧିକ ବଜେଟ୍ ବି ଆସିବା ଆଶା। ପରବର୍ତ୍ତୀ ଖବର, ରାଜନୀତି। ଆଜି ପ୍ରେସ୍ ମିଟ୍ରେ ଦୁଇ ଦଳ ଇକୋନୋମିକ୍ସ ପ୍ଲାନ୍ ଉପରେ ଡିସ୍କସନ୍ କରିଛି। ଲିଡର୍ସ କହିଛନ୍ତି, ପବ୍ଲିକ ବେନିଫିଟ୍ସ ଫାଷ୍ଟ ପ୍ରିଓରିଟି। ଶେଷରେ ମିଡ଼ିଆ ମାନେ ବହୁତ ପ୍ରଶ୍ନ କରିଥିଲେ। ପିପୁଲ। ପରବର୍ତ୍ତୀ ଖବର, ଜିଲ୍ଲା ଖବର। ମୟୂରଭଞ୍ଜରେ ଗ୍ରାମ ପଥର ମରାମତି କାମ ଆରମ୍ଭ ହୋଇଛି। ପୁରୁଣା ରାସ୍ତାରେ ଗାଡ଼ି ଚାଲିବାରେ ଅସୁବିଧା ଥିଲା। ଏବେ ନୂଆ ଛକ ପଥ ଓ ନାଳ ରଖାଯାଏ। ପରବର୍ତ୍ତୀ ଖବର, ପାଣିପାଗ। ଆଜି ସମୁଦ୍ର ପାର୍ଶ୍ୱ ଏରିଆରେ ବାୟୁବେଗ ଅଧିକ ଦେଖାଯାଉଛି। ଆସିପାରେ ବର୍ଷା ବି। କିଛି ସମୟରେ ତାପମାତ୍ରା 29ରୁ 31 ମଧ୍ୟରେ ରହିବା ଭବିଷ୍ୟତବାଣୀ ଅଛି। ମାଛ ଧରୁଥିବା ନୌକା ଚାଳ। ପରବର୍ତ୍ତୀ ଖବର, କ୍ରୀଡ଼ା। ଭାରତ ଟିମ୍ ଆଜି ଷ୍ଟାଡିୟମରେ ନେଟ୍ ପ୍ରାକ୍ଟିସ୍ କରିଛି। ନୂଆ ବ୍ୟାଟ୍ସମ୍ୟାନ୍ ମାନଙ୍କ ପରଫର୍ମାନ୍ସ କିଛି ଷ୍ଟ୍ରଙ୍ଗ ଦେଖାଗଲା। ପରବର୍ତ୍ତୀ ଖବର, କୃଷି। ଆଜି ଧାନ କଟା ଫୁଲ୍ ସ୍ପିଡରେ ଚାଲିଛି। ଚାଷୀମାନେ ତାଙ୍କ ବିଲରେ ସକାଳରୁ ସନ୍ଧ୍ୟା କାମ କରୁଛନ୍ତି। ଧାନ ଦର ଗତ ବର୍ଷ ତୁଳନାରେ ଏ ବର୍ଷ ଅଳ୍ପ ବୃଦ୍ଧି ହୋଇଛି। ଏବେ ଚାଷୀ ମନରେ ଖୁସି ଦେଖାଯାଉଛି। ପରବର୍ତ୍ତୀ ଖବର, ଆଧ୍ୟାତ୍ମିକ ଖବର। ପୁରୀ ମନ୍ଦିର ପରିସରରେ ଆଜି କ୍ରାଉଡ୍ ବହୁତ ଦେଖାଗଲା। ଭକ୍ତମାନେ ପାଳକା ଲାଇନରେ ଦର୍ଶନ କରୁଛନ୍ତି। ମହାପ୍ରସାଦ ଓ ଭକ୍ତି, ସବୁଠି ଭାଇବ୍ ଦେଖାଯାଉଛି। ଆଜି ପାଇଁ ସିକ୍ୟୁରିଟି ବି ବଢ଼ିଯାଇଛି। ପରବର୍ତ୍ତୀ ଖବର, ହାଟ ଖବର। ଆଜି ଆଳୁ ଦର ମାର୍କେଟରେ ଅଳ୍ପ ବୃଦ୍ଧି ଦେଖାଗଲା। ମାର୍କେଟରେ ବାୟର୍ସ ମାନେ କିଛି ଇରିଟେସନ୍ ଦେଖାଇଛନ୍ତି। ଭେଜିଟେବଲ୍ସ ବିକ୍ରେତା କହୁଛନ୍ତି, ଆଗକୁ ଆଉ ବଦଳିପାରେ। ଡେଲି ପ୍ରାଇସ୍ ଧୀରେ ଧୀରେ। ହ୍ୟାଲୋ ଭାଇ ଓ ଭଉଣୀମାନେ, ଯେଉଁମାନେ ଆଜିର ଓଡ଼ିଶା ନ୍ୟୁଜ୍ ଦେଖୁଛନ୍ତି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।